ରୋଷେଇ କରୁ କରୁ ଆମର ଖାଉଛନ୍ତି। ଦେଖନ୍ତୁ କେମିତି ଖାଉଛନ୍ତି ମଟର। ରୋଷେଇ କରୁ କରୁ ପଛପଟରେ ବାସନ ପଡ଼ିଛି, କିଏ ଏତେ ମାଜିବ? ଆହା, କିଏ ମାଜିବ? ପାଖରେ କେହି ନାହାନ୍ତି। ଏକୁଟିଆ ଏକୁଟିଆ ଖାଉଛି ମାନେ ମାଜିବାକୁ ପଡ଼ିବ ହିଁ ପଡ଼ିବ। ଭାତ ହେଇଗଲାଣି, କ'ଣ କରିବି? ମଟର ଦୁଇଟା ଖାଇ ଦେଉଛି। ଦେଖନ୍ତୁ ବାସନ କେତେ ପଡ଼ିଛି। ଭୋକ ଲାଗିଲାଣି ବହୁତ, ସେଥିପାଇଁ ମୁଁ ଖାଇ ଦେଉଛି। ଆଗେ ମଟର, କାଳେ କିଏ ଆସି ମୋ ଭାଗରୁ ନେଇଯିବ। Ui, ui, ଦେଖନ୍ତୁ ui, ui. ଯିଏ ଡାକୁଛ ଡାକ, ମୁଁ କିଛି ଶୁଣିବିନି କାହାରି କଥା। ମୁଁ ଖାଇ ଚାଲିବି। ଗଲା ଭାତ, ଖିଚୁଡ଼ି ହେଇଗଲା। ହେ ଖିଚୁଡ଼ି ହେଇଯାଉ, ମୁଁ ଖାଇସାରେ। ସରିଗଲା, ଆଉ ନାହିଁ।